ଆମେ ବର୍ଷା ପାଗରେ ଆସିଛୁ। ଖରାଦିନରେ ଆସିଥିଲେ ଭଲ। ପୁରା ରାସ୍ତା ଏତେ ଖରାପ ଯେ ଏଠି ଚାଲିକି ଯିବା ପସିବୁଲ୍ ନୁହଁ। ଆପଣମାନେ ଯଦି ବି ଆସୁଛନ୍ତି ଯଦି ବର୍ଷା ହେଉଛି ବର୍ଷା ପାଗରେ ଆସନ୍ତୁନି। नहीं। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନେ ଜାଣିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କେଉଁଝର ଆସିଛି। ଆଉ କେଉଁଝରରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ ଅଛି ଯେଉଁଟାକି ବହୁତ ଲୋକ ପ୍ରାୟ ଜାଣିନଥିବେ। ସେଇଟା ଆମର ପୁରା ଭିତରକୁ ଟିକେ ଅଛି। ସେଇ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇବି। ଧବଳେଶ୍ୱର ମନ୍ଦିର ଲେଖା ହେଇଯିବ ଧବଳେଶ୍ୱର ନିହାତି ଆସିବେ। ଯେଉଁଟାକି ମୁର୍ଗା ମହାଦେବ ଆମର ଏଠି ଯିଏ ଲୋକାଲରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ମୁର୍ଗା ମହାଦେବ ଥରେ ଆପଣ ଆସିକି ଭିଜିଟ୍ କରନ୍ତୁ, ମନ ଛାଡ଼ିବନି, ସେଠୁ ଆସିବାକୁ ଇଚ୍ଛା ବି ହେବନି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି ଜାଗା ଅଛି। तो चलिए शुरू करते हैं। ଆମେ ଯାଉଥିଲୁ ଗୋଟେ ସର୍ଟକଟ୍ ରାସ୍ତାରେ। ସେ ରାସ୍ତା ଏତେ ଖରାପ ଅଛି ଯାଇ ହେଲାନି। ତେଣୁକରି ଆମେ ଫେରିକି ପୁଣି ଆଉ ଗୋଟେ ରାସ୍ତାରେ ଯାଉଛୁ। कौन है ये लोग? कहां से आते हैं ये? फोन ने कह दियो को पटे जीवा हेलो देखो गाइस, हेलो गाइस। मामा को फोन ने कह दियो को पटे लोकेशन टा लोकेशन टा ऊपर जो राइट साइड को राइट साइड ऊपर देखो। A few moments later. जलवा है हमारा। ବହୁତ ବଡ଼ ଦୁର୍ଘଟଣା ଘଟିଲା ମୋ ସହିତ। ମୁଁ ଭୋଗ ନେଇକି ଆସିଥିଲି, ମାଙ୍କଡ଼ ମୋ ଭୋଗ ଛଡ଼େଇ ନେଲା, ମୋ ଦୀପ ଫଟେଇ ଦେଲା, ଏତେ ସବୁ କିଛି ହେଇଗଲା। वेरी डेंजरस। ସେଇଥିପାଇଁ ମୁଁ କଦଳୀ ମୋର ଛଡ଼େଇ ନେଲା ବୋଲି ମୁଁ ସେଇଥିପାଇଁ ଏମିତି ଲୁଚେଇକି ଆଣିଥିଲି। मैं नहीं मानता। କେତେ ସୁନ୍ଦର ଦୀପଟେ ଆଣିଥିଲି, ମୋ ଦୀପକୁ ମାଙ୍କଡ଼ ଭାଙ୍ଗିଦେଲା। ଏଇଠି ଯେଉଁମାନଙ୍କର ସବୁ ମାନସିକ ଥାଏ, ନନା ଏଇଟା ମାନସିକ ଥିଲେ ପୂରଣ ହେଲେ ଏଗୁଡ଼ା ବାନ୍ଧନ୍ତି ନା। ଇଏ ହଉଛନ୍ତି ଆମ ନନା। ନନା ଏପଟେ ଟିକେ ଦେଖନ୍ତୁ। ଏଇଠି ମାନସିକ ଯାହା ବି ରଖିଥିବ ବାବାଙ୍କ ପାଇଁ, ଯିଏ ବି ଯାହା ବି ମାନସିକ ରଖିଛନ୍ତି ବାବା ସବୁବେଳେ ସମସ୍ତଙ୍କ ମାନସିକ ପୂରଣ କରିଛନ୍ତି ଏଇଠି। ଆପଣ ନିହାତି ଆସିକି ଏଇଠି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ପାଖରେ କେତେ ସୁନ୍ଦର ଝରଣା ଅଛି। ମାନସିକ ପୂରଣ ହେଲେ ଏଠି ବାବାଙ୍କୁ ନଡ଼ିଆ ଦେବାକୁ ଭୁଲିବେନି ବିଲକୁଲ ବି। ନଡ଼ିଆ, ଶଙ୍ଖା, ସିନ୍ଦୁର ଦେଖି ବାନ୍ଧିକି ମାନସିକ ପୂରଣ କରନ୍ତୁ।
बढ़िया जगह गाधेबा को भी केते बढ़िया सुविधा अच्छी एटा है स्विमिंग पूल वर्षा ହେଇଛି ବୋଲି नाली पानी हो जाई माछड़ा बहुत से अच्छी मस्त को उठिले ही मेरा सामने को आया Amazing! तो क्या नाचो मैं